ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଆଜି ଆଳୁ ପିଆଜ ଭଜା ବନେଇବା, ଯାହାକି ରୁଟି, ପୁରୀ, ପରଟା ସାଙ୍ଗେ ପଖାଳ ଭାତ ସାଙ୍ଗେ ଖାଇବାକୁ ପୁରା ପରଫେକ୍ଟ। ମୁଁ ଏଇଠି କରେଇ ଗରମ କରି ନେଇଛି, ସେଥିରେ ସୋରିଷ ତେଲ ଦେଇ ତାକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଅଧା ଚାମଚ ଜିରା, ଗୋଟେ ଶୁଖା ଲଙ୍କା ଦେଇ ତାକୁ ଫୁଟିବାକୁ ଛାଡ଼ିଦେବା। ସେଥିରେ ଅଧ ଚାମଚ ହଳଦୀ, ଅଧ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେବା, ଯାହାଦ୍ୱାରା କି ଭଜାରେ କଲର୍ ଭଲ ଆସିବ। ଏବେ ମୁଁ କାଟି ରଖିଥିବା ଆଳୁ ପିଆଜକୁ କରେଇରେ ପକେଇବି। ଆଳୁ ମନେ ରଖନ୍ତୁ, ଆଳୁ ଯେତିକି ନେବେ, ମନେକର ଆଳୁ 4ଟା ନେଲେ ସେଥିରେ 3ଟା ପିଆଜ କାଟିକି ନେବେ। ଏବେ ଆମେ ତାକୁ ଘାଣ୍ଟି ନେବା। ସେଥିରେ ଏବେ ଆମେ ଆମ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ଲୁଣ ପକେଇ ପୁଣି ଘାଣ୍ଟି ନେବା। ତାପରେ ସେଥିରେ ଅଧ ଚାମଚ ଜିରା ଗୁଣ୍ଡ ପକେଇକି ପୁଣି ଘାଣ୍ଟିବା। ଏବେ ସେଥିରେ 3-4 ଝିଟା ପାଣି ମାରି ପକେଇକି ଆମେ ତାକୁ କଭର କରିନେବା। ଗ୍ୟାସକୁ ଏବେ ଆମେ ସିମ୍ କରିଦେବା। ଦେଖନ୍ତୁ, ଏବେ ଆମର ଆଳୁ ପିଆଜ ଭଜା ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଗୋଟେ ବାଉଲରେ ବାହାର କରିନେବା। ଆଳୁ ପିଆଜ ଭଜା ଛୁଆରୁ ନେଇକି ବଡ଼ ଯାକେ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ, ତେଣୁ ଘରେ ନିଶ୍ଚୟ ଥରେ ବନାନ୍ତୁ। ଏଠି ଦେଖନ୍ତୁ ଆଳୁ ପିଆଜ ଭଜା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।